ତାର ଲୋକକଳାର ସମୁଦ୍ରରେ ମୋର ଭୂମିକା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷାବୃନ୍ଦ ଏବଂ ମୋର ଅତି ଆଦର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପ୍ରତିଯୋଗିତାର ବିଷୟବସ୍ତୁ ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା। ଏହି ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମର ଓଡ଼ିଶାର ଲୋକକଳା ବେଶ ପୁରାତନ, ସମୃଦ୍ଧ ଓ ଲୋକପ୍ରିୟ। ଆମ ସଂସ୍କୃତିର ତୁଳନା ନାହିଁ। ସେ ଛଉ ନୃତ୍ୟ ହେଉ କି ଗୋଟିପୁଅ ନୃତ୍ୟ ହେଉ, ସେ ସମ୍ବଲପୁର ଡାଲଖାଇ ହେଉ କି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଏହା ସବୁବେଳେ ଆମକୁ ଅଜସ୍ର ଖୁସି ଓ ଏକତା ସୂତ୍ରରେ ବାନ୍ଧି ରଖି ଆସିଅଛି। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଲୋକକଳା ବଞ୍ଚିଲେ ଆମେ ଖୁସିରେ ରହିବୁ। ଓଡ଼ିଶାର ଲୋକକଳା ସମୃଦ୍ଧିରେ ମୋର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେଉଁ ଆଧୁନିକତାର ପ୍ରଭାବରେ ଆମ ଲୋକକଳା ମାନ ହ୍ରାସ ପାଉଛି, ସେହି ଆଧୁନିକତାକୁ ଅସ୍ତ୍ର କରି ମୁଁ ମୋ ସାଙ୍ଗମାନଙ୍କ ସହିତ ମିଶି ଆମ ରାଜ୍ୟକଳା, ସଂସ୍କୃତି ଓ ପରମ୍ପରା ଓ ଲୋକକଳାର ପ୍ରଚାର ପାଇଁ ନିଶ୍ଚୟ କାମ କରିବି, ଚେଷ୍ଟା କରିବି। କାରଣ ମୁଁ ଭଲ ଭାବରେ ହୃଦୟଙ୍ଗମ କରିଛି, ମୋ ଓଡ଼ିଶାର ଲୋକକଳା ସମୃଦ୍ଧି ହେଉଛି ମୋର ପରିଚୟ ଓ ଆମ ସମାଜର ଅସ୍ତିତ୍ୱ। ଆଧୁନିକତାର ପରିଚୟ ଓ ସମାଜର ଅସ୍ତିତ୍ୱ, ଆଧୁନିକତାର ବଶବର୍ତ୍ତୀ ହୋଇ ମୁଁ କେବେ ମୋ ମହାନ ଲୋକକଳା ସଂସ୍କୃତି ନ୍ୟୁନତମ ହେବାକୁ ଦେବି ନାହିଁ। ଆମ ପାଇଁ ଗର୍ବ, ଆମରି ଗୌରବ ଓଡ଼ିଶାର ଲୋକକଳା, ତାହାରି ସୁରକ୍ଷା ଆମରି କର୍ତ୍ତବ୍ୟ। ହେଉ ହୃଦୟ